ହ୍ୟାଲୋ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌରଭ ଦାସ। ମୋର ଆଜି ଆଉ ଏକ ନୂଆ କାହାଣୀକି ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି ଏକ କାହାଣୀ କହିବି, ଯେଉଁ କାହାଣୀରେ ଆପଣ ଜାଣିପାରିବେ ପରିବାର, ସଂଗଠନ ଆଉ ସମାଜ ଭିତରେ ରହିଲେ ଆପଣଙ୍କର କ'ଣ କ'ଣ ସବୁ ବେନିଫିଟ୍ ହୋଇଥାଏ, ଆଉ ସେଥିରୁ ଆପଣ ଯଦି ବାହାରି ଯାଆନ୍ତି ଆପଣ କ'ଣ କ'ଣ ସବୁ ଲସ୍ ହୋଇଥାଏ। ଗୋଟେ ଦିନର କଥା, ଗୋଟେ ବ୍ୟକ୍ତି ଏକ ଫଳ ଦୋକାନକୁ ଯାଆନ୍ତି ଫଳ କିଣିବାକୁ। ଯେତେବେଳେ ଯାଇ ପହଞ୍ଚିଲେ, ପ୍ରଥମ ସେ ଲକ୍ଷ୍ୟ କଲେ ଗୋଟେ ଜାଗାରେ କିଛି ନେଥା ଅଙ୍ଗୁର, ଯେଉଁ ଅଙ୍ଗୁରଟା ନେଥାରେ ଲାଗିକି ଥାଏ, ତା ପାଖକୁ ଲାଗିକି ଅଛି କିଛି ନେଥାରୁ ଝଡ଼ି ପଡ଼ିଥିବା କିଛି ଅଙ୍ଗୁର। ତାର ଦୁଇଟାଙ୍କର ଦାମ ବି ପୁରା ଅଲଗା ଅଲଗା। ନେଥା ଅଙ୍ଗୁରର ଦାମ କିଲୋ ପ୍ରତି 120 ଟଙ୍କା ଥିଲା ପରେ ନେଥାରୁ ଝଡ଼ି ପଡ଼ିଥିବା ଅଙ୍ଗୁରର ଦାମ ହେଉଛି କିଲୋ ପ୍ରତି 80 ଟଙ୍କା। ଯେତେବେଳେ ଏଇ କଥା ସିଏ ସେ ବେପାରୀଟିକୁ ପଚାରେ କି ଆଜ୍ଞା, ଇଏ ବି ତ ଫ୍ରେଶ୍ ଅଛି, ଇଏ ନେଥାରୁ ଝଡ଼ିଲେ ବି ଅଙ୍ଗୁର ନେଥାରେ ଲାଗିଥିବା ଅଙ୍ଗୁର ପରି ପୁରା ଏକ ସମାନ, ପୁରା ଫ୍ରେଶ୍ ଅଛି, କିନ୍ତୁ ତାପରେ ବି ଆର ରେଟ୍ କ'ଣ ପାଇଁ 80 ଟଙ୍କା, ତା ରେଟ୍ ପାଇଁ କ'ଣ ପାଇଁ 120 ଟଙ୍କା? ମାନେ ଆମେ ଯେଉଁ 40 ଟଙ୍କା ଆପଣଙ୍କୁ ଦେବୁ କ'ଣ ଖାଲି ସେ ନେଥା କିଣିବା ପାଇଁ? ଯାହା ବି କୌଣସି କାମରେ ଲାଗିବନି। ଆମକୁ ତ ଅଙ୍ଗୁର ଖାଇବାର ଅଛି ନା, ନେଥାଟି ଆମର କ'ଣ କାମ? ସେ ବେପାରୀ ଜଣକ ଆଙ୍କ କଥା ଶୁଣିଲେ, ଟିକେ ମୁରୁକେଇକି ହସିଲେ, ଆଉ କିଛି ସମୟ ପରେ ତାଙ୍କର ଉତ୍ତର ଦେଲେ, କହିଲେ, ଭାଇ, ଏହାର ଅର୍ଥ ହେଲା ଯେଉଁ ଅଙ୍ଗୁରଟି ନେଥାରୁ ଖସି ଯାଇଛି ତା ଦାମଟି ଖସି ଯାଇଛି। କହିବାର ତାତ୍ପର୍ଯ୍ୟ, ଯେ ପରିବାର ଭିତରେ ଥାଏ, ଯେ ସଂଗଠନ ଭିତରେ ଥାଏ, ସେ ସବୁବେଳେ ସୁରକ୍ଷିତ ଥାଏ, ସବୁ ଜାଗାରେ ସମ୍ମାନ ପାଏ, ତାର ଦାମ ସବୁବେଳେ ଥାଏ। ସେ ବାପାଙ୍କ ପରିଚୟରେ ହଉ କି ଜେଜେଙ୍କ ପରିଚୟରେ ହଉ କି ଭାଇଙ୍କ ପରିଚୟରେ ହଉ। କିନ୍ତୁ ଥରେ ନିଜ ପରିବାରରୁ ବାହାରି ଗଲେ କି ନିଜ ସମାଜରୁ ବାହାରି ଗଲେ, କିଛି ଗୋଟେ ସଂଗଠନରୁ ବାହାରି ଗଲେ, ଆସ୍ତେ ଆସ୍ତେ ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କୁ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ପଡ଼ିବ। ଆପଣଙ୍କୁ କାଲି ଯେଉଁ ଲୋକ ସମ୍ମାନ ଦେଉଥିଲେ, ଆଜି ସେ ଲୋକ ଆପଣଙ୍କୁ ବାଟ କଡ଼ରେ ନ ଦେଖିଲା ପରି ଚାଲିଯିବ। ତେଣୁକରି ଆପଣ ସଦାସର୍ବଦା ଚେଷ୍ଟା କରିବେ ନେଥାରେ, ମାନେ ନେଥାରେ ରହିବାକୁ ଚେଷ୍ଟା କରିବେ। ମାନେ ଯେମିତି ଆମର ନେଥା ଅଙ୍ଗୁରୁ, ନେଥାରୁ ଝଡ଼ିଥିବା ଅଙ୍ଗୁରର ଦାମ ଯେମିତି ଅଲଗା ଅଲଗା, ସେମିତି ପରିବାର ରହିବା ଆଉ ପରିବାରରୁ ବିଚ୍ଛିନ୍ନ ହେବା ବା ସମାଜରୁ ବିଚ୍ଛିନ୍ନ ହେବା ସେ ହେଉଛି ଏକ ସଦୃଶ। ତେଣୁକରି ଚେଷ୍ଟା କରି ସବୁବେଳେ ସମାଜ ଆଉ ପରିବାର ଭିତରେ ରହିବାକୁ। ଜୟ ଜଗନ୍ନାଥ।